ନମସ୍କାର, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ମୋର ଆଉ ଏକ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓ ଦେଖି ଆପଣମାନେ ଭାବୁଥିବେ ନା, ବିଲେଇ କପାଳକୁ ଶିକା ଛିଣ୍ଡିଛି, ଖାଲି ଗୋଟେ ବାହାରି ଯାଉଛି ବୁଲିବାକୁ। ଆରେ, ଆଜି ଆମେ ଦୁଇ ଜଣ ଏକା ନୁହେଁ ମ, ଘରୁ ସମସ୍ତେ ଆସିଥିଲେ ଜଗା ଦର୍ଶନ ପାଇଁ ମ। ବାଟରେ ଟିକେ ପଇଡ଼ ପିଇବାକୁ ଇଚ୍ଛା ହେଲା। ସ୍ୱାମୀ କହିଲେ, ତମେ ଇଚ୍ଛା କରିବ, ମୁଁ ପୂରଣ କରିବିନି? ଚାଲ। ସେଠୁ ପଇଡ଼ ପିଇ ସାରିକି ଆମେ ସିଧା ପହଞ୍ଚିଗଲୁ ବଡ଼ ଦାଣ୍ଡ। ବଡ଼ ଦାଣ୍ଡରେ ପହଞ୍ଚିକି ସ୍ୱାମୀ କହିଲେ, ଚାଲ, ଆଜି ମୁଁ ତୁମକୁ ଗୋଟେ ହୀରା ଲୀଳା ମୋତିମଣିକ ଖଞ୍ଜା ହେଇଥିବା ଗୋଟେ ମଙ୍ଗଳସୂତ୍ର କିଣିଦେବି। ମୁଁ କହିଲି, ଚାଲ। ତାପରେ ସେଠି ଯାଇକି ଦେଖିଲା ବେଳକୁ ଏଇ ହାର। ଆଲୋ, ଇଏ କ'ଣ? ଏଇଟା ହୀରା ହାର? ସ୍ୱାମୀ କହିଲେ, ସେ ହୀରା ଦୋକାନଟା ପାଉନି ପରା, ତମେ ଏଇଥିରେ ଆଜି ଆଡ଼ଜଷ୍ଟ କରିନିଅ। ହଉ, ହୀରା ହାର ନହେଲା ନାହିଁ, ପୁରୀକୁ ତ ନେଇ ଆସିଲେ, ସେତିକି ମୋ ପାଇଁ ବହୁତ। ତାପରେ ଆଉ କ'ଣ, ଆମେ ସିଧା ପହଞ୍ଚିଗଲୁ ଜଗା ଦର୍ଶନ ପାଇଁ। ଜଗାକୁ ବହୁତ ପାଖରୁ ଦେଖିଲୁ। ଜଗା, ବଳିଆ ଆଉ ସୁଭଦ୍ରା ମା ତିନି ଜଣଙ୍କୁ ଦର୍ଶନ କରିକି ଟିକେ ଫଟୋ ଉଠେଇକି ତାପରେ ଆମେ ସିଧା ବାହାରିଥିଲୁ ସମୁଦ୍ର କୂଳ। ଇଏ ଦେଖନ୍ତୁ, ମୋ ସ୍ୱାମୀ ମୋର ସବୁ ଭାର ଉଠଉଛନ୍ତି, ମାନେ ମୋ ବେଗ୍, ମୋ ଜୋତା। ଆକ୍ଚୁଆଲି ଜୋତା ପିନ୍ଧିକି ମୋର ଟିକେ ଫୁଟକା ହେଇଯାଇଥିଲା ତ ସେଥିପାଇଁ ସ୍ୱାମୀ କହିଲେ, ଦିଅ, ମୁଁ ଧରୁଛି। ମୁଁ କହିଲି, ତମେ ଧରିବ? କହିଲେ, ଆଉ କ'ଣ କାମରେ ଆସିବି କି ମୁଁ? ତାପରେ ଆମେ ସିଧା ପହଞ୍ଚିଗଲୁ ସମୁଦ୍ର କୂଳ। ସେଠି ଯାଇକି ଟିକେ ପବନ ସହିତ ମୋମୋ, ତାପରେ ସିଝା ମକା, ତାପରେ ଟିକେ ମସଲା ମୁଢ଼ି ଖାଇଥିଲୁ। ତାପରେ ଫେରିଥିଲୁ ଘରକୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।